ଶୀତ ଛୁଟି ହୋଇଥାଏ, କୁନାର ମାମୁଁ ଆସିଥାନ୍ତି, ମୁମ୍ବାଇରେ ଚାକିରି କରନ୍ତି। ମାମୁଁଙ୍କ ପ୍ରସ୍ତାବ କ୍ରମେ କୁନା ମୁମ୍ବାଇ ବୁଲି ବାହାରିଲା। ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଲେ ମୁମ୍ବାଇ ଅଭିମୁଖେ। କୁନାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ତା ପରଦିନ 10ଟା ବେଳେ ଟ୍ରେନ୍ଟି ମୁମ୍ବାଇରେ ପହଞ୍ଚିଲା। ଗାଡ଼ିଟିଏ ଭଡ଼ା କରି ଚାଲିଲେ। ମୁମ୍ବାଇ ସହର ଭାରି ଜନଗହଳି। ମାମୁଁ ହୁସିଆର କରି କହିଲେ, ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିପାରେ। 1/2 ଘଣ୍ଟା ପରେ ସେମାନେ ଘରେ ଆସି ପହଞ୍ଚିଲେ, ନିତ୍ୟକର୍ମ ସାରିଲେ। ମାମୁଁ କହିଲେ, ଏଥର ତତେ ରୋବୋଟ୍ ଦେଖାଇ ନେବି। ଯନ୍ତ୍ର ମଣିଷ ନାଁଟି ଶୁଣି କୁନାର ଆନନ୍ଦ କହିଲେ ନ ସରି। ଗାଡ଼ିଟିଏ ଭଡ଼ା କରି ଚାଲିଲେ। କିଛି ସମୟ ପରେ ବଡ଼ କାରଖାନା ପାଖରେ ଗାଡ଼ି ରହିଲା। ସେଇଟା ଥିଲା ଇଫ୍କୋସାର କାରଖାନା। କାରଖାନାର ଘୁଁ ଘୁଁ ଶବ୍ଦ ଶୁଭୁଥାଏ। କୁନା ପଚାରିଲା, ମାମୁଁ ଯନ୍ତ୍ର ମଣିଷ କେଉଁଠି ଅଛି? ମାମୁଁ କହିଲେ, ଓହୋ, ଏତେ ବ୍ୟସ୍ତ କାହିଁକି ହେଉଛୁ? ଭିତରକୁ ଗଲେ ଜାଣିପାରିବୁ। କିଛି ସମୟ ପରେ ମାମୁଁ କୁନାକୁ ଦେଖେଇ କହିଲେ, ଏଇ ହେଉଛି ଯନ୍ତ୍ର ମଣିଷ। କୁନା ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଦେହଟା ଇସ୍ପାତରେ ତିଆରି, ବେଳେବେଳେ ବଡ଼ ଆଖି ଦୁଇଟି ଜଳିଲା ପରି ଦିଶୁଥାଏ, ଘୁରି ଘୁରି କାମ କରୁଛି, ସୁଇଚ୍ ଟିପି ମେସିନ୍ ଚଲାଉଛି ଓ ବନ୍ଦ କରୁଛି। କୁନା ଖୁସି ହୋଇ ପଚାରିଲା, ମାମୁଁ ଯନ୍ତ୍ର ମଣିଷ କି କି କାମ କରିପାରୁଛି? ମାମୁଁ ବୁଝାଇ କହିଲେ, ଏହା ଜଣେ ବୃତ୍ତି ପରି ସମସ୍ତ କାମ କରିପାରେ। ଦରକାର ମୁତାବକ ଅଫିସର ଫାଇଲ୍ ପତ୍ର ସଜାଡ଼ି ରଖେ, ଦୋକାନରେ ବସି କିଣାବିକା କରିପାରେ, ବସ୍ ଟ୍ରେନ୍ ଇତ୍ୟାଦିରେ ଟିକେଟ୍ ଦେଇପାରେ, ମଣିଷର ନିର୍ଦ୍ଦେଶ ପ୍ରକାରେ ସବୁ କାମ ନିର୍ଭର ଭାବରେ କରେ। କୁନାକୁ ଆହୁରି ଜାଣିବାକୁ ଇଚ୍ଛା ହେଲା। ସେ ପଚାରିଲା, ଯନ୍ତ୍ର ମଣିଷ କେମିତି କାମ ସବୁ କରୁଛି? ମାମୁଁ ବୁଝାଇ କହିଲେ, ଯନ୍ତ୍ର ମଣିଷ ଭିତରେ ଏକ ଚୁମ୍ବକୀୟ ଫିତା ରହିଛି, ଏହି ଫିତା ସାହାଯ୍ୟରେ ସମସ୍ତ ନିର୍ଦ୍ଦେଶକୁ ସ୍ମରଣ ରଖେ। ସେ ଭଲ ମନ୍ଦ ଚିନ୍ତା କରି କାମକୁ କରୁଥାଏ। କୁନାକୁ ଏହି କଥା ଶୁଣି ସ୍ୱପ୍ନ ଭଳି ଲାଗୁଥାଏ। ମାମୁଁ ଆହୁରି କହିଲେ, ଖାଲି କ'ଣ ଏତିକି? ଯନ୍ତ୍ର ମଣିଷ ଆହୁରି ଅନେକ କାମ କରୁଛି, ମହାକାଶକୁ ପଠାଇ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୀକ୍ଷଣ କରିପାରୁଛି, ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣରେ ବ୍ୟବହାର କରାଯାଉଛି। କଳାକାରମାନେ ଯେଉଁ କାମ କରିପାରନ୍ତି ନାହିଁ ତାହାକୁ ଯନ୍ତ୍ର ମଣିଷ କରିପାରୁଛି। କଳକାରଖାନାରେ ହଜାର ହଜାର ଶ୍ରମିକମାନଙ୍କର କାମ ଏକାକୀ କରିପାରୁଛି। କୁନାକୁ ଏହିସବୁ କଥା କୁହୁକ ପରି ଲାଗୁଥାଏ। କୁନା ପଚାରିଲା, ମୁଁ ବଡ଼ ହେଲେ ଗୋଟେ ଯନ୍ତ୍ର ମଣିଷ ତିଆରି କରିବି ଯାହା ଅପରାଧୀମାନଙ୍କୁ ଧରାଇ ଦେବ। ମାମୁଁ ହସି ହସି କହିଲେ, ହଉ, ପାଠ ପଢ଼ି ବିଜ୍ଞାନ ଗବେଷଣା କଲେ ସେଥିରେ ସଫଳ ହୋଇପାରିବୁ।